ସ୍ୱାଧୀନ ଭାରତର ସ୍ୱାଧୀନ ଆକାଶ ତ୍ରିରଙ୍ଗା ରଙ୍ଗରେ ହୁଏ ରଙ୍ଗାୟିତ। ସ୍ୱାଧୀନ ଆକାଶର ସ୍ୱାଧୀନ ଭାରତ ତ୍ରିରଙ୍ଗା ରଙ୍ଗରେ ହୁଏ ରଙ୍ଗାୟିତ। ସଞ୍ଚରି ଯାଏ ମାଟିରୁ ଆକାଶ ସତ୍ୟ ଶିବ ସୁନ୍ଦରର ଦେଶ এই ମୋ ଭାରତ। ପରାଧୀନତାର ଗ୍ଲାନିରେ ଜର୍ଜରିତ, ପେଡ଼ିରେ ବନ୍ଧା ଗୋଡ଼ ଆଉ ହାତ। ପରାଧୀନତାର ଗ୍ଲାନିରେ ଜର୍ଜରିତ, ପେଡ଼ିରେ ବନ୍ଧା ଗୋଡ଼ ଆଉ ହାତ। ପାଣି ଯେ ଅକାତକାତ, ପାଣି ଯେ ଅକାତକାତ, ତଥାପି ଲଢ଼ିଛି ହାତରେ ମିଶାଇ ହାତ। ତଥାପି ଲଢ଼ିଛି ହାତରେ ମିଶାଇ ହାତ এই ମୋ ଭାରତ। বিভিন্নতা ভিতরে ବି ରହିଛି একতার মত, বিভিন্নতা ভিতরে ବି ରହିଛି একতার মত। ভিন্ন ধর্ম ভিন্ন জাতি হেলে ভারতীয় একা সত, হেলে একা ভারতীয় সত। মা মাটি চরণরে মথা করিনত, ଆମେ ସମସ୍ତେ ଗର୍ବିତ, ଆମେ ସମସ୍ତେ ଗର୍ବିତ এই ମୋ ଭାରତ। କେବେ ସିନା ଇଂରେଜ ମାରୁଥିଲା ଲାତ, କେବେ ସିନା ଇଂରେଜ ମାରୁଥିଲା ଲାତ, ହୋଇଯାଇଥିଲେ ଆମେ ସବୁ ତଳି ତଳନ୍ତ, ହୋଇଯାଇଥିଲେ ଆମେ ସବୁ ତଳି ତଳନ୍ତ। ଇତିହାସ ପୃଷ୍ଠାରେ ଆଜି ସବୁ ମିଛ, ଇତିହାସ ପୃଷ୍ଠାରେ ଆଜି ସବୁ ମିଛ, କେବଳ ଗୋଟିଏ ହିଁ ସତ। ଆମର ସଂକଳ୍ପ ବିକଶିତ ଭାରତ, ଆମର ସଂକଳ୍ପ ବିକଶିତ ଭାରତ। ଧନ୍ୟବାଦ।